ନମସ୍କାର, ଜୟ ଜଗନ୍ନାଥ। ବାଲେଶ୍ୱର ଝିଅ ଜ୍ୟୋତ୍ସ୍ନା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ଜାଣିବା କିଛି ହେୟାର କେୟାର ବିଷୟରେ। ଆମେ ଘରେ ରହି କେମିତି ଆମ ଚୁଟିରେ କେୟାର ନେଇପାରିବା, ଚୁଟିରେ କିଛି ଟ୍ରିଟମେଣ୍ଟ କରିପାରିବା, ଘରୋଇ ଉପଚାର। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଆମେ ଗୋଟେ ରେଡ୍ ଅନିଅନ୍ ନେଇଛେ, ଭଲସେ ଛଡ଼େଇ ନେଇଛେ। ଏବେ ତାକୁ ଭଲସେ ଗ୍ରାଇଣ୍ଡ କରିନେବା। ଦେଖିପାରୁଥିବେ, ଆମେ ତାକୁ ଭଲସେ ଗ୍ରାଇଣ୍ଡ ଏବେ କରିନେଇଛେ। ଏବେ ତାର ଜୁସ୍କୁ ବାହାର କରିନେବା। ଆପଣ କୌଣସି ଛଣା ସାହାଯ୍ୟରେ ହଉ, ନହେଲେ ହାତରେ ଏମିତି ତାକୁ ଜୁସ୍ ବାହାର କରିନେବା। ଆମର ତ ଜୁସ୍ ହେଇଗଲା। ଏବେ ଯେଉଁ ଏକ୍ସଟ୍ରା ଅନିଅନ୍ ଗୁଡ଼ାକ ବଞ୍ଚିଲା, ଆମେ ତାକୁ ରୋଷେଇରେ ଆରାମରେ ୟୁଜ୍ କରିପାରିବା। ଏବେ ଆମର ରେଡି ହେଇଯାଇଛି ଓନିଅନ୍ ଜୁସ୍। ଏବେ ଆମେ ଗୋଟେ କଟନ୍ ଥ୍ରୋରେ ତାକୁ ନେଇକି ଚୁଟିରେ ଆପ୍ଲାଏ କରିବା। ଏଠୁ ଅଲରେଡ଼ି ଚୁଟିରେ ତେଲ ଲଗେଇ ଦେଇକି ଓଭରନାଇଟ୍ ରଖିଦେଇଛି, କାହିଁକିନା ଚୁଟିରେ ତେଲ ଲଗେଇକି ଓଭରନାଇଟ୍ ଛାଡ଼ିଦେଲେ ଚୁଟି ପାଇଁ ବହୁତ ଭଲ। ଏମିତି ଆମେ ହେୟାରରେ ଆପ୍ଲାଏ କରିବା। ଓନିଅନରେ anti bacteria and anti fungal properties ଥାଏ, ଯାହାକି ଆମର ହେୟାର ଫଲ୍କୁ କଣ୍ଟ୍ରୋଲ କରେ। ଏବେ ଆମର ପାଖାପାଖି ଚୁଟି ସବୁ କଭର ହେଇଗଲାଣି। ଲଗେଇ ସାରିଲା ପରେ ତାକୁ 1 ଘଣ୍ଟା କି 2 ଘଣ୍ଟା ରଖିକି ତାକୁ ୱାଶ୍ କରିନେବେ। ଦେଖୁଥିବେ, ମୋ ଚୁଟି ପୁରା ଡ୍ରାଏ ହେଇଗଲାଣି। ଏବେ ଆମେ ତାକୁ ସାମ୍ପୁ କରିନେବା। ତାପରେ ଟିକେ କଣ୍ଡିସନର ବି କରିବା, କାହିଁକିନା ତା ସ୍ମେଲଟା ଯିବନି, ତା ପାଇଁ କଣ୍ଡିସନର ନିହାତି ଦରକାର। ଦେଖିପାରୁଥିବେ, ଏବେ ମୁଁ ଏବେ ସାମ୍ପୁ କରେଇ ନେଇଛି। ମୋ ଚୁଟି ବହୁତ ଭଲ ଲାଗୁଛି, ସିଲ୍କି ଲାଗୁଛି, ସ୍ମୁଥ୍ ଲାଗୁଛି। ଆଜି ପାଇଁ ଏତିକି। ନମସ୍କାର।